ମାସ 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନ ପକ୍ଷ ପଡ଼ିଲା। ଆମେ କ'ଣ ଦେଖିଲେ ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆସିଲେ ମଧ୍ୟ 13ତମ କିଏ ନବୀନ ପଟ୍ଟନାୟକ। ଆମର ଫାଇଲିନି ବାତ୍ୟା ହେଲା କେତେ ନା ଦୁର୍ଗା ପୂଜା ସମୟ ସିଏ ମଧ୍ୟ 13ରେ। ଆମ ରାଷ୍ଟ୍ରପତି ଥିଲେ କିଏ ପ୍ରଣବ ମୁଖାର୍ଜୀ ସିଏ ମଧ୍ୟ 13ତମ। ଚିଟଫଣ୍ଡ କମ୍ପାନୀ ସବୁ ଧରା ପଡ଼ିଲେ କେଉଁ ସମୟରେ ଇଏ ଚିଟଫଣ୍ଡ ବାହାରିଲା ନା ସେ 13 ମସିହାରେ। ଏବଂ ଅଚ୍ୟୁତାନନ୍ଦଙ୍କ ଗାଦିରେ ଭୋଗ ହେଲା ମଧ୍ୟ 13 ଦିନ। ହାଡ଼ିଦାସଙ୍କ ଗାଦିରେ ମଧ୍ୟ ଭୋଗ ହେଲା 13 ଦିନ। ଯାହାକୁ ରାମଦାସ ପଚାରିଲେ କହିଲେ ଗୁରୁଦେବ ଏ କେତେବେଳେ କେଉଁ 13 ଆସିବ ଆକୁ ସାଧାରଣ କଳିଯୁଗର ମନୁଷ୍ୟ ଜାଣିପାରିବ ନାହିଁ ଏବଂ ଘୋର କଳିର ପରିସମାପ୍ତି ସରି କଳ୍କି ପୁରୁଷଙ୍କର ଆବିର୍ଭାବ ହେଉଥିଲା ଆମେ ଜାଣିବା କେମିତି। ସେଇଠି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସ କହିଲେ ହେ ରାମଦାସ କହିଲେ ମନେ ରଖି ତା ଗୋଟେ ସଂକେତ ଦେଉଛି। ନା ସଂକେତ କ'ଣ ନା ଅଁଳା ବେଢ଼ାରୁ ଏକ ପଥର ଖସିବ ଅଁଳା ବେଢ଼ାରୁ ଏକ ପଥର ଖସିବ 23 ବରଷେ କଳି 23 ବରଷେ କଳି 23 ବରଷେ କଳି ଦେଶ ଛାଡ଼ିଯିବ 23 ବରଷେ କଳି। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟଙ୍କୁ କହିଲେ ରାମଦାସ ଯେତେବେଳେ ଜଗନ୍ନାଥଙ୍କର ଅଁଳା ବେଢ଼ାରୁ ଗୋଟିଏ ପଥର ଖସିବ ସେଇଠୁ ଗଣିବୁ 23 ବର୍ଷ ଯେତେବେଳେ ହେବ କଳିଯୁଗ ସମାପ୍ତି ହେଇଯାଇଥିବ। ତାହେଲେ କେତେବେଳେ ଅଁଳା ବେଢ଼ାରୁ ପଥର ଖସିଲା ନା 1990 ମସିହା ଜୁନ ମାସ 15 ତାରିଖ ଦିନ ଅଁଳା ବେଢ଼ାରୁ ପଥର ଖସିଲା। ଯେଉଁ ପଥରଟି ଏବେ ଦକ୍ଷିଣ ଦ୍ୱାରରେ ପ୍ରାୟ 15 ଫୁଟ ଲମ୍ବରେ ଥୁଆ ହେଇଛି। ଅଁଳା ବେଢ଼ାରୁ ପଥର ଖସିଲା କହିଲେ ଅଁଳା ବେଢ଼ାରୁ ଏକ ପଥର ଖସିବ 23 ବର୍ଷେ କଳି ଦେଶ ଛାଡ଼ିଯିବ। ରାମଦାସ ପଚାରିଲେ କହିଲେ ଗୁରୁଦେବ ଓଡ଼ିଶାର ଶାସନ କିଏ ଥିବେ? ଅଚ୍ୟୁତାନନ୍ଦ କହିଥିଲେ ନୃପତି ହୋଇଣ ଜଣେ ନଥିବଟି କେହି ନୟନେ ଦେଖିବୁ ଦିନ ଅଚ୍ୟୁତ କହି। ନା ମନ୍ତ୍ରୀ ଶାସନ ଥିବ। ନା ସେ କେଉଁ ମନ୍ତ୍ରୀ ଥିବ ଯାହାକୁ 34 ମାଳରେ ମାଳିକା ନାଁ କହୁଛି 34 ମାଳ ସେ 34 ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବିବେକୀ ହୋଇବ ବିଜୟାନନ୍ଦ ବିରାଟ ନରେଶ ଜାଣେ ଛନ୍ଦ ବିବେକୀ ହୋଇବ ବିଜୟାନନ୍ଦ ବିରାଟ ନରେଶ ଜାଣେ ଛନ୍ଦ ବଳେ ଓଡ଼ିଶାରେ ଧନୀ ହୋଇବ ବଳେ କୌଶଳେ ଉଡ଼େଇ ନେବ ବଳେ କୌଶଳେ ଉଡ଼େଇ ନେବ বলে অপমান পাইছে বলে অপমান পাইছে ওড়িশারে কীর্তি ওড়িশারে কীর্তি অচ্ୟୁତାନନ୍ଦ ମହାପୁରୁଷ କହିଲେ ହେ ରାମଦାସ କହିଲେ ବିବେକୀ ହୋଇବ ବିଜୟାନନ୍ଦ କହିଲେ ଯିଏ ଦ୍ୱାପର ଯୁଗର ବିରାଟ ରାଜା କଳି ଯୁଗରେ ସିଏ ଥିବ ତା ନାଁ କ'ଣ ସିଏ ହେଇଥିବ ବିଜୁ ପଟ୍ଟନାୟକ। କହିଲେ ବିବେକୀ ହୋଇବ ବିଜୟାନନ୍ଦ ବିରାଟ ନରେଶ ଜାଣେ ଛନ୍ଦ କହିଲେ ବଳେ ଓଡ଼ିଶାରେ ଧନୀ ହୋଇବ ବଳେ କୌଶଳେ ଉଡ଼େଇ ନେବ ବଳେ ଅପମାନ ପାଇଛେ ବାରଣ ବେଳକୁ ତାର ପୋଷା ପୁଅ ପୋଷ୍ୟ ପୁଅ ହେଲେ ପାଳିତ ପୁଅ ପୋଷା ଆମେ କହିଲେ ପୁଅ ତାର ପୋଷା ପୁଅ ହେଇଗଲେ କୁଟୁମ୍ବ ପୋଷିଲାଣି ଯୋଗ୍ୟ ପୁଅ ଓଡ଼ିଶାରେ କୀର୍ତ୍ତି ରଖିଛେ କିଏ ନା ଦ୍ୱାପର ଯୁଗର ଯେ ଶ୍ରୀଖଣ୍ଡୀ କଳି ଯୁଗରେ ସିଏ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନ କରୁଥିବ ଏବଂ ସେହି ସମୟରେ କ'ଣ ହେବ ନା 13 ଦିନ ପକ୍ଷ ପଡ଼ିବ। ଆମେ ଦେଖିଲେ 1990 ମସିହାରୁ ପଥର ଖସି 13 ମସିହାକୁ 23 ବର୍ଷ ପୂରଣ ହେଲା। ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସ ପଚାରିଲେ କହିଲେ ଗୁରୁଦେବ ଖାଲି 13 ଦିନ ପକ୍ଷ ପଡ଼ିଥିବ ନା ଆଉ କ'ଣ ହେବ ନା ଆହୁରି ଶୁଣ 34 ମାଳରେ ଲେଖିଲେ କହିଲେ ଆପଦ ପଡ଼ିବ ବହୁତ କିଛି ଆବର ଭାଙ୍ଗିବ ଆଗୁ କହୁଛି ଆରତେ ଲୋଡ଼ିବେ ଧର୍ମ ନାହା ଆଙ୍କ କରି ଭଜ ଯେ ଜଗୁଣା
অতিরিক্ত মাস পক্ষ যে অতিরিক্ত মাস পক্ষ যে অমাস্যা সংক্রান্তি একত্র পড়িব বহুবার কর লক্ষ্য যে বহুবার কর লক্ষ্য যে ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସକୁ 600 ବର୍ଷ ପୂର୍ବେ କହିଥିଲେ ହେ ରାମଦାସ ମନେ ରଖ ସମସ୍ତେ ଧର୍ମ ପଥକୁ ଯିବାକୁ ବାଧ୍ୟ ହେବେ କହିଲେ ଆପଦ ପଡ଼ିବ ବହୁତ କିଛି ଯେତେବେଳେ ଗୋଟିଏ ବ୍ୟକ୍ତିକି ବିପଦ ପଡ଼େ ଏ ବ୍ୟକ୍ତିର ରୋଗ ହେଇଛି ତାର ଚୋରି ଗଲା ତାର ଶତ୍ରୁ ଲାଗିଲେ ବ୍ୟକ୍ତିର ବିପଦ ଆପଦ ସାରା ବିଶ୍ୱକୁ ମାଡ଼ି ଆସିବ କହିଲେ ଆପଦ ପଡ଼ିବ ବହୁତ କିଛି କହିଲେ ଗୋଟାଏ ପ୍ରକାର ନୁହଁ ବିଭିନ୍ନ ପ୍ରକାର ଆପଦମାନ ମାଡ଼ି ଆସିବ ଆବର ଭାଙ୍ଗିବ ଆଗକୁ କହୁଛି ଆବର ବୋଲନ୍ତେ କାହାର ଟାଣ ରହିବନି କାହାର ଧନର ଟାଣ ବାହୁବଳର ଟାଣ ଗର୍ବ ବୁଦ୍ଧିବଳ ତନ୍ତ୍ର ମନ୍ତ୍ର କିଛି ଟାଣ ରହିବନି ଆପଦ ପଡ଼ିବ ବହୁତ କିଛି ଆବର ଭାଙ୍ଗିବ ଆଗକୁ କହୁଛି ମୁଁ ଆଗରୁ 600 ବର୍ଷ ପୂର୍ବରୁ କହୁଛି କଳିଯୁଗ ଲୋକଙ୍କର କାହାର ଟାଣ ରହିବନି ଆରତେ ଲୋଡ଼ିବେ ଧର୍ମ ନାହା ସମସ୍ତେ ବାଧ୍ୟ ହେବେ ସେ ଧର୍ମ ରୂପକ ଡଙ୍ଗାରେ ବସିବା ପାଇଁ ଆରତେ ଲୋଡ଼ିବେ ଧର୍ମ ନାହା ଆଣ୍ଟ କରି ଭଜ ଯେ ଜଗୁ ନାହା ସମସ୍ତେ ହେ ରାମଦାସ ତୁ ଇଆର ମୁଣ୍ଡରୁ ଏତିକି ବେଳୁ ଜଗନ୍ନାଥକୁ ଆଣ୍ଟ କରି ଭଜ ସେ ଜଗୁ ନାହା ଅତିରିକ୍ତ ମାସ ପକ୍ଷ ଯେ ଅମାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ କହିଲେ ଯେତେବେଳେ ଅମାବାସ୍ୟା ଏବଂ ସଂକ୍ରାନ୍ତି କଳିଯୁଗରେ ପଡ଼ିବ ରାମଦାସ ମୁଣ୍ଡରେ ହାତ ଦେଲେ କହିଲେ ସତ୍ୟରେ କ'ଣ ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିବ ସେତେବେଳେ ଜ୍ୟୋତିର୍ବିଦ ମାନେ ବ୍ରାହ୍ମଣ ମାନେ ଅଚ୍ୟୁତାନନ୍ଦ ପଞ୍ଚଶଖାଙ୍କୁ ବିରୋଧ କରିଥିଲେ କିନ୍ତୁ ଶିଶୁ ଅନନ୍ତ କହିଲେ ହେ ବାରଙ୍ଗ ମୋର ସଖା ମୋର ମିତ୍ର ଅଚ୍ୟୁତାନନ୍ଦ ଯାହା ଲେଖୁଛନ୍ତି ତାହା ନିଶ୍ଚିନ୍ତ ଫଳିବ ନା କିଭଳି କହିଲେ ଶିଶୁ ଅନନ୍ତ କହିଲେ ଖଡ଼ିକାର ଖଡ଼ି ବଣା ହୋଇଯିବ ତିଥି ଲଗ୍ନ ନ ମିଳିବ ଆରେ ଉଦୟ ପ୍ରଭୁ ଦାସରଥି ଲେଖ ନିବାରଣେ ଧ୍ରୁବ ଖଡ଼ି ବଣା ହୋଇଯିବ ଦେଖନ୍ତୁ ଗୋଟାଏ ଦିନରେ ବର୍ତ୍ତମାନ 3ଟା ତିଥି ଭୋଗ ହେଉଛି ଯାହା କହିଥିଲେ ଅମାବାସ୍ୟା ସଂକ୍ରାନ୍ତି ପଡ଼ିବ 2018 ମସିହା ସାବିତ୍ରୀ ଅମାବାସ୍ୟା ଦିନ ସଂକ୍ରାନ୍ତି ପଡ଼ିଲା 5 ଦେଖ ପଡ଼ି ସାରିଛି 18 ମସିହା ସାବିତ୍ରୀ ଅମାବାସ୍ୟା ଦିନ ସଂକ୍ରାନ୍ତି ପଡ଼ିଲା ଆସିକିରି ଫନି ମହାବାତ୍ୟା ହେଲା ଯେଉଁ ଫନି ସମ୍ପର୍କରେ ମଧ୍ୟ ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ କହିଲେ କେତେବେଳେ ଜଗନ୍ନାଥ କଳ୍କି ଲୀଳା ଆରମ୍ଭ କରିବେ କହୁଥିଲେ ନା ଭକ୍ତି ମୁକ୍ତିଦାୟକ ଗୀତା ସେ ଭକ୍ତି ମୁକ୍ତିଦାୟକରେ ଶିଶୁ ଅନନ୍ତ କ'ଣ ଲେଖିଲେ କହିଲେ ଶ୍ରୀକଳ୍ପ ବଟଘାତ ହେବ ଯେତେବେଳେ ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ ଦେଉଳରେ 7 ଦିନ କବାଟ ପଡ଼ିବ ସଦର ଗାଡ଼ି ପଥରେ କେବେ ନ ଦିଶିବ ବୋଲ ଭକ୍ତ ବତ୍ସଳ ଭଗବାନ କି ଭକ୍ତି ମୁକ୍ତିଦାୟକ ଗୀତା ଶିଶୁ ଅନନ୍ତ ଲେଖିଦେଲେ।